ଆଜି ଆଠ ଅଗଷ୍ଟ ଦୁଇହଜାର କୋଡ଼ିଏ ଗଜପତି ଜିଲ୍ଲାରେ ପୈତିରିଶ ଗୋଟିଏ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ ଗଜପତିରେ ଉଣେଇଶହ ତିନିରେ ପହଞ୍ଚିଲା କରୋନା ପଜିଟିଭ୍ଙ୍କ ସଂଖ୍ୟା ଆଜିର ଏହି ପୈତିରିଶ କରୋନା ସଂକ୍ରମିତକୁ ର୍ୟାପିଡ୍ ଆଣ୍ଟିଜେନ୍ କିଟ୍ ମାଧ୍ୟମରେ ଚିହ୍ନଟ କରାଯାଇଥିବା ବେଳେ ଆର୍ଟିପିସିଆର୍ ଦ୍ୱାରା କୌଣସି ସଂକ୍ରମିତ ଚିହ୍ନଟ ହୋଇନଥିବା ସୂଚନା ରହିଛି ବର୍ତ୍ତମାନ ଏହି ପୈତିରିଶ ଗୋଟିଏ କରୋନା ସଂକ୍ରମିତଙ୍କୁ ଦେଖିଲେ ନୂଆଗଡ଼ ବ୍ଲକ୍ରୁ ଚାରିଗୋଟି ମୋହନା ବ୍ଲକ୍ରୁ ଦୁଇ ଗୋଟି କାଶୀନଗର ବ୍ଲକ୍ରୁ ଗୋଟିଏ ଗୋସାଣୀ ବ୍ଲକ୍ରୁ ଆଠଗୋଟି ଗୁମା ବ୍ଲକ୍ରୁ ଆଠଗୋଟି ଏବଂ ପାଳାଖେମୁଣ୍ଡିରୁ ବାରଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଯଦି ପାଳାଖେମୁଣ୍ଡିରେ ସଂକ୍ରମଣକୁ ଦେଖିଲେ କାମ୍ପସାହି ଲକ୍ଷ୍ମୀନଗର ଆଇଟିଡିଏ କଲୋନୀ ଓଡ଼ିଆ ସାହି ଧବାସାହି ସୋନିଆ ନାଇଡୁ ସାହି ସେଇରି ସାହି ବଡ଼ ବ୍ରାହ୍ମଣ ସାହି ଏବଂ ମାରିଡିସାହି ଅଞ୍ଚଳଗୁଡ଼ିକରୁ ଏହି ସଂକ୍ରମିତ ଚିହ୍ନଟ ହୋଇଛନ୍ତି ସେହିଭଳି ବ୍ଲକ ଅଞ୍ଚଳକୁ ଦେଖିଲେ ବାରୋହି ବାରକି ଆତାରସିଂ ରାଜବୁଲ ମୋହନା ଲାବନ୍ୟଗଡ କାଣ୍ଟାଗାଡା ଗୋସାଣୀ ଅଲଡା ବାପୁନବୁଡି ଆଦି ଗ୍ରାମାଞ୍ଚଳରୁ କରୋନା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ରହିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ମୁତାବକ ଗଜପତି ଜିଲ୍ଲାରେ ଉଣେଇଶହ ଚାରି ଗୋଟି କରୋନା ସଂକ୍ରମିତଙ୍କ ମଧ୍ୟରୁ ବାରଶହ ଅନେଶ୍ୱପଦ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ସେହିଭଳି ଷୋହଳ ଗୋଟି କରୋନାରେ ଜୀବନ ହାରିଥିବା ବେଳେ ବର୍ତ୍ତମାନ ପାଞ୍ଚଶହ ଅଠାଅଶୀ ଗୋଟିଏ ସଂକ୍ରମିତ ଚିକିତ୍ସିତ ହେଉଛନ୍ତି ବର୍ତ୍ତମାନ ଗଜପତି ଜିଲ୍ଲା ରାଜ୍ୟ କରୋନା ସଂକ୍ରମଣରେ ପଞ୍ଚମ ସ୍ଥାନରେ ହିଁ ରହିଛି